ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା କଳାକାରମାନେ ଅଛନ୍ତି ଯେଉଁମାନେ କି ସୁଟିଂ ସେଟ୍ରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମମାନେ ଏଇଭଳି କିଛି କଳାକାରମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି। ତ ଆପଣମାନେ ଜାଣିଥିବେ କି ପ୍ରେମ କୁମାର ଫିଲ୍ମର ସୁଟିଂ ସମୟରେ ଅନୁଭବ ମହାନ୍ତି ଗୋଟେ ଛାତ ଉପରୁ ଡେଇଁଥିଲେ, ଆଉ ସେହି ସମୟରେ ତାଙ୍କର ଗୋଡ଼ଟି ଭାଙ୍ଗି ଯାଇଥିଲା। ଆଉ ସୁଟିଂ ସେଟ୍ରେ ତାଙ୍କ ଗୋଡ଼ ଭାଙ୍ଗି ଯିବାରୁ ତାଙ୍କୁ 2 ମାସର ସମୟ ଲାଗିଥିଲା ରିକଭର କରିବା ପାଇଁ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଲିକୁନ ଚୌଧୁରୀ। ତାହେଲେ ଲିକୁନ ଚୌଧୁରୀ ଗୋଟିଏ ସର୍ଟ ଦେବାକୁ ଯାଇ ଏହିଭଳି ଛାତରୁ ତଳକୁ ଓହଳି ପଡ଼ିଥିଲେ, କିନ୍ତୁ ଅଳ୍ପକେ ସେ ବର୍ତ୍ତି ଯାଇଥିଲେ। ତ ସିରିଏଲ୍ କ୍ରୁ ମେମ୍ବରମାନେ ତାଙ୍କୁ ବଞ୍ଚାଇ ନେଇଥିଲେ, ଆଉ ସେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ, ଆଉ ତାଙ୍କର ବେଶୀ କିଛି କ୍ଷତି ହୋଇନଥିଲା। ତାହେଲେ ସର୍ଟଟି ବହୁତ ସୁନ୍ଦର ଥିଲା, ଆଉ ଏହି ସିରିଏଲ୍ଟିର ନାଁ ଥିଲା ସିନ୍ଦୁରର ଅଧିକାର। ଆଉ ସିନ୍ଦୁରର ଅଧିକାର ସିରିଏଲ୍ରେ ଏହିଭଳି ଅଘଟଣ ଘଟିବାରୁ ବର୍ତ୍ତି ଯାଇଥିଲେ ଲିକୁନ ଚୌଧୁରୀ। ଏହାପରେ ତୃତୀୟରେ ଆସୁଛନ୍ତି ଲାଭ୍ରିନ୍ ଖାନମ୍। ତା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଝିଅ ଆମର ନୂଆ ବୋହୂ ସିରିଏଲ୍ରେ ପୂଜା କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ଲାଭ୍ରିନ୍। ତାହେଲେ ସୁଟିଂ ସେଟ୍ରେ ଅଳ୍ପ ଆଘାତ ହୋଇଥିଲା ତାଙ୍କ ମୁଣ୍ଡରେ, ଯାହାଦ୍ୱାରା ତାଙ୍କ ମୁଣ୍ଡଟି ଫାଟି ଯାଇଥିଲା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ତାହେଲେ ହେ ପ୍ରଭୁ ସିରିଏଲ୍ ସୁଟିଂ ସେଟ୍ରେ ଲିପ୍ସା ମିଶ୍ର ପାଣିରେ ବୁଡ଼ି ଯାଉଥିଲେ, କିନ୍ତୁ ତାଙ୍କୁ କ୍ରୁ ମେମ୍ବରମାନେ ବଞ୍ଚାଇ ଦେଇଥିଲେ। ଏହାପରେ ପଞ୍ଚମରେ ଆସୁଛନ୍ତି ଅରିନ୍ଦମ। ତାହେଲେ ଅରିନ୍ଦମ ବି ମଧ୍ୟ ସୁଟିଂ ସେଟ୍ରେ ଏହିଭଳି ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ତାହେଲେ କୁଆଁରୀ ବୋହୂର ସୁଟିଂ ସେଟ୍ରେ ପ୍ରିୟଙ୍କାଙ୍କ ସହିତ ଗୋଟେ ଅଘଟଣ ଘଟିଥିଲା। ତ ତାଙ୍କ ଶାଶୁମାଙ୍କୁ ବଞ୍ଚାଇବା ପାଇଁ ଯାଇ ସେ ଗୋଡ଼ ଖସିଯାଇଥିଲା, ଆଉ ସେ ପଡ଼ିଯାଇଥିଲେ, ଆଉ ତାଙ୍କୁ ଏହାଦ୍ୱାରା ଅଳ୍ପ ମାତ୍ରାରେ କ୍ଷତି ହୋଇଥିଲା, ଯାହାଦ୍ୱାରା ସେ ଅଳ୍ପ ଦିନରେ ଠିକ୍ ବି ମଧ୍ୟ ହୋଇଯାଇଥିଲେ। ଆଉ ଏହାପରେ ସେ ସିରିଏଲ୍ ସୁଟିଂ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏହି ସିରିଏଲ୍ଟି ସରିଗଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ଆକ୍ଟରମାନଙ୍କ ମଧ୍ୟରୁ କିଏ ଭଲ ଲାଗନ୍ତି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ